ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଝାଡ଼ଖଣ୍ଡୀ ହାତୀପଲର ଆତଙ୍କ। କେତେବେଳେ ଗାଁ ଭିତରକୁ ପଶି ଆସି ଘରଦ୍ୱାର ଭାଙ୍ଗି ଲୋକଙ୍କର ସଞ୍ଚିତ ଧାନ ଚାଉଳ ଖାଉଛନ୍ତି, ତ ପୁଣି କେତେବେଳେ ଧାନ ବିଲରେ ପଶି ଫସଲ ନଷ୍ଟ କରୁଛନ୍ତି, ଆଉ କେତେବେଳେ ମଣିଷକୁ ଆକ୍ରମଣ କରି ଗୁରୁତର ଅବସ୍ଥାରେ ଛାଡ଼ି ଦେଉଛନ୍ତି, ତ ପୁଣି କେତେବେଳେ ଦଳିଚକଟି ମାରିଦେଉଛନ୍ତି। ତେବେ କରଞ୍ଜିଆ ବନଖଣ୍ଡ ରରୁଆ ବ୍ଲକ ଜାମୁନ୍ତି ଗ୍ରାମରେ ଏବେ ହାତୀ ଆତଙ୍କ ଦେଖାଦେଇଛି। 22ଟିରୁ ଉର୍ଦ୍ଧ୍ୱ ହାତୀ ଥିବା ଏକ ଝାଡ଼ଖଣ୍ଡୀ ହାତୀପଲର ଉପସ୍ଥିତି ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଆତଙ୍କ ସାଜିଥିବା ବେଳେ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ହାତୀମାନେ 5ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହ ମକା ଧାନ କିଆରି ନଷ୍ଟ କରିଦେଇଛନ୍ତି। ତେବେ ହାତୀପଲରେ 22ଟି ହାତୀ ରହିଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ହାତୀପଲ ଏବେ ଜାମୁନ୍ତି ଗ୍ରାମ୍ୟ ଜଙ୍ଗଲରେ ରହିଛନ୍ତି ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ କରଞ୍ଜିଆ ବନଖଣ୍ଡ ଅଧୀନ ବୈଦ୍ୟନାଥ ଗ୍ରାମରେ ସଞ୍ଜ ନହିବା ବେଳକୁ ହାତୀ ଗାଁ ମୁହାଁ ହେଉଥିବା ବର୍ତ୍ତମାନ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ କରଞ୍ଜିଆ ବନଖଣ୍ଡର ସମସ୍ତ କର୍ମଚାରୀମାନେ ହାତୀ ଘଉଡ଼ାଇବା କାମରେ ନିୟୋଜିତ ଥିଲେ ବି ହାତୀ ଘଉଡ଼ାଇବା ପାଇଁ ସେମାନେ ନାକେଦମ ହେଲେଣି। ଚୁପରେ ମୟୂରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।